पढ़ा आम बुक वन यूनिट टू प्राचीन विश्व विज्ञान पुरातन विश्व विज्ञान केमी से आम प्रथम पढ़ा प्राचीन मानव समाज तार अच्छे पांचटा पार्ट गोटे खाद्य संग्रह शिकार सेकेंड्रे पुरातन जीवर प्राकृतिक स्तर थार्ड्रे पुरातन जीवर सामाजिक स्तर फोर्रे विज्ञान उत्पत्ति प्रस्तर युगर शेष आउ थोड़े कहते पांचटा को खाद्य संग्रह शिकार पुरातन जीवर प्राकृतिक स्तर पुरातन जीवर सामाजिक स्तर विज्ञान उत्पत्ति प्रस्तर युगर शेष प्रथम आम पढ़ा प्राचीन मानव समाज से विषय में आम पढ़ी पांचटा पार्ट मुलरेडी कही सारी से प्रथम पढ़ा आम खाद्य संग्रह शिकार बंचिबा निमन्ते मानवर खाद्य आवश्यकता निजर सुरक्षा व्यवस्था करथला एही उद्देश्य पई सेमाने विभिन्न गोष्ठी विभक्त हेबाकू चाहुतले जेउठारे मनुष्य थिले सेमाने गच्छलता उपरे खाद्य निमन्ते निर्भर करथले वृक्षर मूळकू मध्ये खोळुथले एही भली भाबरे केउटा प्रकृत खाद्य ता सेमाने जानिबाकू पाइले केउ वन्य पशु हिंस्र केउ पशु हिंस्र नुहे ता मध्ये देखिले अनुभव कले निजकु सुरक्षा करिया विषय चिंता कले एही भली ज्ञान ओ चिंताधारा परंपरा क्रमे गढ़ी चलला ফলত গোষ্ঠী তৃষ্টি রহিপারে বলে সে জানলে বৃক্ষর বিভিন্ন অংশ বিশেষ ও মুনিয়া গোজিয়া পথরক খাদ্য সংগ্রহ করিবার সাহায্য কলে ব্যবহার কলে সময়ের পরিবর্তনরে প্রাচীন অস্ত্রশস্ত্র পরিবর্তন ঘটিলা নূতন অস্ত্রশস্ত্রক সবুদিন ব্যবহার নিমন্তে স্থির করাগলা মনুষ্যর বিভিন্ন স্তর পর্যন্ত এই পরম্পরা চালু রহিলা খাদ্য সংগ্রহ বঞ্চি রহিবা শিকার প্রভৃতি বিপদ সময়ে নিজকে গোষ্ঠীভূত করুলে খাদ্য সংগ্রহ কলা বেলে বঞ্চিত হওয়া শিকার করার সময় সে গোষ্ঠী ভাবে মিলিত উদ্যম করলে বড়কা খাদ্য কু সে ভাগ করে দেলে এইপরি ভাবে ভাগ বন্টা সামাজিক জীবন নিয়ম ভি হয়ে গলা বিশেষত এহা যেতবে সাধারণ কথা হয়ে গলা মনুষ্য অধিক রু অধিক শিকার অধিক মনুষ্যর খাদ্যিক খাদ্য নিজক বেশি সুরক্ষা মিলি পারিব অধিক মনুষ্য রহলে কম হব অধিক মনুষ্য রহলে অধিক শিকার করবে অধিক শিকার করার ফলে অধিক মানুষ খাদ্য খাইবে অধিক মানুষ খাদ্য আবশ্যক হব নিজক বেশি সে সুরক্ষা করে পারে যেতবে ছোট ছোট সমাজ সৃষ্টি হওয়ার লাগিলা এ শিকার ও খাদ্যক নিয়ে হেউতলা এখন টোটেস বলে কুযাউতলা কোণ কুযাউতলা না টোটেস খাদ্যর প্রকৃত অবস্থিতি ও পরিবেশক নেই প্রত্যেক সমাজ কটকণা ভিতরে গতি করুতলা এ ভারতীয় উপমহাদেশের কুড়ি বর্গ কিমি ভিতরে সীমিত রহুতলা প্রত্যেক গোষ্ঠী খাদ্য সংগ্রহ সময় বুলাবুলি করুলে পরস্পরক ভেটুলে তো গোটিয়ে গোটিয়ে গোষ্ঠী বা টোটেস অলরেডি প্রথম কেছি গোটে গোটে গোষ্ঠী সংগঠন সে কুড়ি বর্গ কিলোমিটর পর্যাপ্ত অঞ্চলের ভারতের রহুলে শিকার কলা সময় সে পরস্পর মধ্যে দেখা হলে পরস্পরক ভেটুলে পরিবর্তন গোষ্ঠী গোষ্ঠীকে এক উপহার ভি বুলাবুলি হেউলে পরিবর্তন গোষ্ঠী গোষ্ঠীক পরিবর্তন গোষ্ঠী গোষ্ঠীকে এক উপহার ভি হেউলে বিশেষ করে খাদ্য ভালো সংগ্রহ করু গোষ্ঠী মধ্যে এই কথা দেখা যাওয়া খাদ্যক ভাগ করা ও গোষ্ঠী পরিবর্তন করা এক সাধারণ নিয়মরে পরিণত হয়ে গলা এই কথা মধ্যে নৃত্য গীত কলা এবং সামাজিক প্রথা মধ্যে গতি কলা ফলে ভাষা আবশ্যকতা বিষয়ে সমস্তে চিন্তা কলে ফলে ভাষা নিহত দরকার হয়ে পড়া তেমক সে বিষয়ে চিন্তা কলে আবশ্যকতা দৃষ্টিকোণর ভাষা জরুরি হয়ে পড়লা সমাজকে এক সূত্রে বাঁধি রাখা উপরে ভাষার গুরুত্ব বৃদ্ধি পাইলা পারম্পরিক ভাবে এর আবশ্যকতা বৃদ্ধি পাই এ পর্যন্ত পুরাতন মানব সমাজের এক সাধারণ নমুনা আমি পাইলু পুরাতন মানব ব্যবহার করতে লুগাপটা ও রোষেই নিয়ার ব্যবহার সম্পর্ক জাঁয়াই আমি কতক নির্দিষ্ট অঞ্চলক যা এইসব পুরাতন মানব সমাজ বস্তুগত সামগ্রী বিষয়ে সূচনা দেলা সেকেন্ড আমি পড়া পুরাতন জীবর প্রাকৃতিক স্তর তো পুরাতন জীব মান প্রাকৃতিক স্তর কিপর লা আমি সেই বিষয়ে পড়া পুরাতন সমাজের মানুষ উপকরণ আবিষ্কার করে শিকার খাদ্য সংগ্রহ পরিবহন ও খাদ্য প্রক্রিয়াকরণ করা সে যে সব উপকরণ আবিষ্কার করে সে সব কম কম ইউজ করুলে গোটে হল শিকার করা খাদ্য সংগ্রহ করা পরিবহন খাদ্য প্রক্রিয়াকরণ করা গুম্ফারে রহবা সহ নিজকে খরা বর্ষা ও শীত রক্ষা পাইবা পোশাকর উপাদান সংগ্রহ করে প্রত্নতাত্ত্বিক সর্ভে মানুষের সে সময় ব্যবহার করুক উপকরণ ও অস্ত্রশস্ত্র সম্পর্কের সূচনা পায়ে উপকরণ গুড়িক পথরর প্রস্তুত হেউতলা সেথিপাই এই যুগকু প্রস্তর যুগ বলি কুয়া যাওতলা প্রয়োগ উপকরণ খনন ফিঙ্গিবা কিংবা চাঞ্চিবা আদি কার্য করিবা পাই উপকরণ মানে যে পথরর প্রস্তর উপকরণ সবু ব্যবহার করুতলে এহা এপরি সঠিক প্রণালী নির্মিত হইতিলা তা আজি মধ্যে কতক আদিবাসী সমাজের ব্যবহৃত হওয়ার চিত্র দেখিবাকু মিলে প্রস্তর উপকরণ নির্মাণ করিয়া পূর্বরু এহা কেই প্রকার ব্যবহারে লাগিব তা নির্মাণ মন মধ্যে স্থির হইতলা
ଜଣେ ଇଞ୍ଜିନିୟର ଯନ୍ତ୍ରାଂଶ ନିର୍ମାଣ କରିବା ପୂର୍ବରୁ କେଉଁ କାମରେ ବ୍ୟବହାର ଯେପରି ସ୍ଥିର କରିଥାନ୍ତି, ସେହିଭଳି ଯିଏ ପ୍ରସ୍ତରକୁ ତିଆରି କରେ କେଉଁ କାମରେ ତାକୁ ତିଆରି କରାଯିବ ସେହିଭଳି ଅନୁସାରେ ସେ ତାକୁ ତିଆରି କରୁଥିଲା। ବିଜ୍ଞାନର ଚରିତ୍ରବ୍ରତା ବିଶେଷ କରି ପରୀକ୍ଷାଜନିତ ପଦ୍ଧତିର ଏକ ଅବିଚ୍ଛିନ୍ନ ଅଙ୍ଗ ଭାବେ ପରିଚିତ ହେବାକୁ ଲାଗିଲା। ଯୋଜନା ଓ ଅଭିକଳ୍ପନା ପାଇଁ ସଚେତନ ଦୃଷ୍ଟିଭଙ୍ଗୀ ପ୍ରକ୍ରିୟା ଏକ ବସ୍ତୁ ନିର୍ମାଣରେ ଉପଯୋଗ ହେଉଥିବା ବିଭିନ୍ନ ପଦ୍ଧତିରୁ ପ୍ରଚେଷ୍ଟାରେ ସମ୍ଭବ ହୋଇଥାଏ। ଆଜି ମଧ୍ୟ ଆବଶ୍ୟକତା ଅନୁଯାୟୀ ଆମେ ଏକ ବସ୍ତୁର ଅଭିକଳ୍ପନା ଚିତ୍ର ଆଙ୍କି ତାକୁ ନିର୍ମାଣ କରିଥାଉ। ପରୀକ୍ଷା ତ୍ରୁଟି ପଦ୍ଧତିରେ ଆମେ ବସ୍ତୁ ସବୁ ନିର୍ମାଣ କରିଥାଉ। ଆମେ ଧର ଗୋଟେ କୌଣସି ମୂର୍ତ୍ତି କରିବା କିମ୍ବା ଯେକୌଣସି ଗୋଟେ କାର୍ଯ୍ୟ କରିବା, ପ୍ରଥମେ ତା'ର ନକ୍ସା ତିଆରି କରିଥାଉ, ତା'ପରେ ସେଇଟାକୁ ଆମେ କରିଥାଉ। ସେହିଭଳି ସେମାନେ ପଥର ତିଆରି ନକ୍ସା ଭଳି ପ୍ରସ୍ତୁତ କରିଥାଇପାରନ୍ତି କିମ୍ବା ମନ ମଧ୍ୟରେ ରଖିପାରିଥାଇପାରନ୍ତି। ଏହି ପର୍ଯ୍ୟାୟରେ ଏକ ବଡ଼ ଧରଣର ବିକାଶ ହେଉଛି ମାଷ୍ଟର ଉପକରଣ ଉଦ୍ଭାବନ। ଉପଯୋଗରୁ ଉପଯୋଗ କରିବା ପାଇଁ ଏହା ବେଶ୍ ସହାୟକ ହୋଇପାରିଲା। ସେଗୁଡ଼ିକ ପ୍ରକୃତିରୁ ବାଛି ବାଛି ସଂଗ୍ରହ କରାଯାଇ ଉପକରଣମାନ ନିର୍ମାଣ ହୋଇପାରିଲା। କାଷ୍ଟିଂ ଓ ପ୍ରହାର ଇତ୍ୟାଦି ଉଦ୍ଦେଶ୍ୟରେ ଉପକରଣ ନିର୍ମାଣ ପ୍ରକ୍ରିୟା ଭିତ୍ତି ସ୍ଥାପନ କରିଥିଲା। ଯେତେବେଳେ ମଣିଷ ଉପକରଣ ନିର୍ମାଣ କଲା ଓ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କଲା, ସେତେବେଳେ ସେମାନେ ଅନେକ ବସ୍ତୁର ଯାନ୍ତ୍ରିକ ଧର୍ମ ସମ୍ପର୍କରେ ସଚେତନ ହେଲେ। ଉଦାହରଣ ସ୍ୱରୂପ କେଉଁ ବସ୍ତୁ ଶକ୍ତ ତାହା ସେମାନେ ଜାଣିପାରିଲେ, କେଉଁଗୁଡ଼ିକ ତରଳି ପାରୁଛି, କେଉଁଗୁଡ଼ିକ କ୍ଷଣଭଙ୍ଗୁର ତାହା ମଧ୍ୟ ସେମାନେ ଜାଣିପାରିଲେ। ଏହା ହିଁ ଭୌତିକ ବିଜ୍ଞାନର ଭିତ୍ତି ସ୍ଥାପନ କରିଥିଲା। ଏଥିରୁ ଧୀରେ ଧୀରେ ଭୌତିକ ବିଜ୍ଞାନର ଭିତ୍ତିଟା ସ୍ଥାପନ ହୋଇପାରିଥିଲା। ଏହି ଉପକରଣଗୁଡ଼ିକ ସେମାନଙ୍କୁ କେବଳ ଶିକାର ଉଦ୍ଦେଶ୍ୟରେ ସହଯୋଗ କଲା ନାହିଁ, ବରଂ ଏହା କାଠ, ହାଡ଼ ଓ ଚର୍ମକୁ ଭିନ୍ନାକୃତି ଦେବା ଏବଂ ସଜ୍ଜୀକରଣ, କଳା କିମ୍ବା ଶୀତରୁ ରକ୍ଷା ପାଇବା ପ୍ରଦାନ କରିବା ପାଇଁ ବ୍ୟବହାର ହେଲା। ପାତ୍ର, ବିସ୍କେଟ୍ ଓ ବିନ୍ ଆଦିର ପ୍ରସ୍ତୁତି ଫଳରେ ବାସ୍କେଟ୍ ଓ ବିନ୍ ଆଦିର ପ୍ରସ୍ତୁତି ଫଳରେ ଖାଦ୍ୟ ସଂଗ୍ରହ ଅଧିକ ଦକ୍ଷତାର ସହ ହୋଇପାରିଲା। କେତେକ ପ୍ରଶ୍ନ ଉପକରଣ ମାଧ୍ୟମରେ କୋମଳ ସାମଗ୍ରୀ କଣା କରିବା, ସିଲେଇ କରିବା, ବାନ୍ଧିବା, ମୋଡ଼ିବା ଓ ବୁଣିବା ଆଦି ଉପକରଣ ପ୍ରସ୍ତୁତ କରାଯାଇପାରିଲା। ଏହି କୌଶଳଗୁଡ଼ିକ ମୁଖ୍ୟତଃ ବସ୍ତୁ, ତମ୍ବୁ ଓ ଗାଲିଚା ଇତ୍ୟାଦି ପ୍ରସ୍ତୁତି ପାଇଁ ବ୍ୟବହାର ହୋଇପାରିଲା। ଏହି ପ୍ରସ୍ତର ଉପକରଣ ନିର୍ମିତ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିଲା, ବିଶେଷ କରି କାଠ କାଟିବା, ଖୋଳିବା, ଜୀବଜନ୍ତୁଙ୍କ ଚର୍ମ ଛଡ଼ାଇବା, ମାଂସକୁ ଚାଞ୍ଚି କାଢ଼ିବା, ଚର୍ମ ତଳେ ଥିବା ତନ୍ତୁକୁ କାଟିବା, ଝୁଡ଼ି ବୁଣିବା ପାଇଁ ବେତକୁ ଖଣ୍ଡ ଖଣ୍ଡ ଓ ଫାଳ କରିବା, ନିଆଁରେ ପୋଡ଼ିବା ପାଇଁ ମାଛ ପ୍ରସ୍ତୁତ କରିବା, ଅଣଓସାରିଆ, ମୁନିଆ ଓ ଧାର ସମ୍ପନ୍ନ ପ୍ରସ୍ତର ଛୁଞ୍ଚି ରୂପରେ ଯେଉଁ ଧାରୁଆ ମୁନିଆ ପ୍ରସ୍ତର ତାକୁ ଛୁଞ୍ଚି ଭଳିଆ ସେମାନେ ବ୍ୟବହାର କରୁଥିଲେ। ଏଗୁଡ଼ିକ ଚପଲ, ବ୍ୟାଗ୍, ବସ୍ତ୍ର ଓ ମୁଣି ପ୍ରସ୍ତୁତି ପାଇଁ ବ୍ୟବହାର ହେଉଥିଲା। ମାଟି ପାତ୍ରରେ ନିର୍ମାଣ ବହୁ ପୂର୍ବରୁ ଝୁଡ଼ି ଓ ଚମଡ଼ା ବ୍ୟାଗ୍ ନିର୍ମାଣ ହେଉଥିଲା। ଏଗୁଡ଼ିକ ଶସ୍ୟ ସଂଗ୍ରହ ଓ ଭଣ୍ଡାର ସାହିତ୍ୟ ରଖିବା ପାଇଁ ଦୀର୍ଘକାଳୀନ ବ୍ୟବହୃତ ହେଉଥିଲା। ଭାରତରେ ଖ୍ରୀଷ୍ଟପୂର୍ବ 6000 ମାଟି ପାତ୍ର ବ୍ୟବହାର କଥା ଜଣାପଡ଼ିଥାଏ। ତା'ପରେ ଓଡ଼ିଆ ପୋଷାକ ପତ୍ର। ବୟନ କୌଶଳ ଉଦ୍ଭାବନ ପୂର୍ବରୁ ମଣିଷ ପୋଷାକ ବ୍ୟବହାର କରୁଥିଲା। ଖାଦ୍ୟ ଦହନ କରିବାର ଅଭ୍ୟାସ ସମୟରୁ ହିଁ ମଣିଷ ଏ ସମ୍ପର୍କରେ ଚିନ୍ତା କରିଥିଲା। ଚୁଟି, ବେକ, ଅଣ୍ଟା, ମଣିବନ୍ଧ, କହୁଣୀ ଆଦିର ସୁବିଧା ହେଲା ଭଳି କିଛି ସାମଗ୍ରୀ ବାନ୍ଧୁଥିଲା। ଏଥିରେ ପକ୍ଷୀର ପର, ହାଡ଼ ଓ ଚମଡ଼ା ସଂଯୁକ୍ତ ହେଲା। ଏହି ଆବିଷ୍କାର ଅଧିକନ୍ତୁ ଲୋମଯୁକ୍ତ ଚମଡ଼ା ମଣିଷକୁ ଉଷୁମ ଦେବା ପାଇଁ ସହାୟକ ହୋଇପାରିଲା। ଏପରି ପୋଷାକର ବ୍ୟବହାର, ବନ୍ୟଜନ୍ତୁଙ୍କ ଗୃହପାଳିତକରଣ ଏବଂ ଆବଶ୍ୟକ ବେଳେ ସେମାନଙ୍କୁ ହତ୍ୟା ମଣିଷଙ୍କୁ ଯଥେଷ୍ଟ ସହାୟକ ହୋଇପାରିଲା। ବିସ୍ତୀର୍ଣ୍ଣ ଅଞ୍ଚଳରେ ଚଲାବୁଲା କରିବା ଏବଂ ଶୀତରୁ ସୁରକ୍ଷା ଦେବା ପାଇଁ ଏହା ସହାୟକ ହୋଇପାରିଲା। ଗୋଟେ ସ୍ପେନ୍ ଆଲ୍ଟାମାର ଗୁମ୍ଫାରୁ ଗୋଟେ ଗୟଳର ଚିତ୍ର ମିଳିଛି। ଦେଖ ଚିତ୍ର ମୁଁ ଦେଖୁଛି। ଆଦିମାନବ ପ୍ରାଣୀ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପର୍କରେ ଯଥେଷ୍ଟ ଜ୍ଞାନ ଥିଲା। ଏଇ ଯେଉଁ ଚିତ୍ରଟାରୁ ଆମେ ଜାଣିପାରୁଛେ ଯେ ଆଦିମାନବମାନଙ୍କର ବହୁତ ଜ୍ଞାନ ଥିଲା ଯେକୌଣସି କ୍ଷେତ୍ରରେ, ଯେକୌଣସି ଉଦ୍ଭିଦ ପ୍ରାଣୀମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ। ଏପଟେ ନିଆଁ ଓ ପାତ୍ର। କେତେବେଳେ ଏବଂ କେଉଁଠାରେ ନିଆଁର ବ୍ୟବହାର ହୋଇଥିଲା ତାହା ସଠିକ୍ ଭାବେ ଜଣାନାହିଁ। ନିଆଁର ଆରମ୍ଭ ନିଶ୍ଚିନ୍ତ ଭାବେ ଭୟାନକ ହୋଇଆସିଛି। ଏହା ଅନେକ କିମ୍ବଦନ୍ତୀ ସ୍ୱପ୍ନକଳା କଳ୍ପନାକୁ ଜନ୍ମ ଦେଇଛି। ଧୀରେ ଧୀରେ ଏହାକୁ ନିୟନ୍ତ୍ରଣ କରିବା ଶିଖିବା ପାଇଁ ମଣିଷ ଦେଖିଲା ନିଆଁ ତାକୁ ଉଷୁମ ରଖିବାରେ ବେଶ୍ ସହାୟକ ହୋଇପାରୁଛି। ବନ୍ୟଜନ୍ତୁ ଏହାକୁ ଦେଖି ଡରେଇ ପଡ଼ୁଛନ୍ତି। ନିଆଁରେ ପୋଡ଼ି ହେଉଥିବା ନିଆଁରେ ପୋଡ଼ି ହେଉଥିବା ମରିଥିବା ଜୀବଜନ୍ତୁଙ୍କ ମାଂସର ସ୍ୱାଦ ଜାଣିବା ପରେ ମଣିଷ ନିଶ୍ଚିନ୍ତ ଭାବେ ରାନ୍ଧିବାର ଧାରଣା ପାଇଥିବ। ଏହି ନିଆଁରେ ପୋଡ଼ା ମାଂସର ସ୍ୱାଦ ପାଇଲା ପରେ ମଣିଷ ବିଭିନ୍ନ ପାତ୍ର ନିଆଁରେ ପ୍ରଥମେ ଦେଖିଲା, ଯେତେବେଳେ ପୋଡ଼ା ମାଂସଟା ଭଲ ଲାଗୁଛି, ନିଆଁ ଦେଖିଲେ ଜୀବମାନେ ଡରିକି ପଳାଉଛନ୍ତି, ସେଠାରୁ ଆସ୍ତେ ଆସ୍ତେ ସେମାନେ ନିଆଁ ବ୍ୟବହାର ଶିଖିଲେ। ପାଣିକୁ ଗରମ କରିବାରେ ମଣିଷର ଅସୁବିଧା ସମ୍ମୁଖୀନ ହୋଇଥିବ। ପ୍ରଥମେ ଉତ୍ତପ୍ତ ପଥରକୁ ପରିପୂର୍ଣ୍ଣ ଚମଡ଼ା ଥଳିରେ କିଛି ଜଳ ନେଇଯାଇଥିବ, ତା ମଧ୍ୟରେ ଗୋଟେ ଉତ୍ତପ୍ତ ପଥର ପକାଇ ଦେଇଥିବ, ଫଳରେ ଉତ୍ତପ୍ତ ହୋଇଗଲା।
ନିଆଁରେ ଗରମ ଓ ପରେ ଥଣ୍ଡା ହୋଇ ଫାଟିଥିବା କେତେକ ପଥର ଆମେ ପାଇଥାଉ। ଏହା ପ୍ରାକ ଐତିହାସିକ କ୍ଷେତ୍ରରୁ ମିଳିଛି। ଆଉ ଏକ ଆବିଷ୍କାର ଥିଲା ମାଟି ପ୍ରଲେପ ଦିଆଯାଇଥିବା ପାତ୍ର, ଏହା ହୁଏତ ନିଆଁରେ ପୋଡ଼ା ଯାଇପାରିଥାନ୍ତା। ସୌଭାଗ୍ୟବଶତଃ ପଥର ଯୁଗ ଶେଷ ବେଳକୁ ଏହା ଦେଖାଦେଇଥିଲା ଯେ ପ୍ରଲେପ ପାତ୍ର ଗୁଡ଼ିକ ଗରମ କଲାବେଳେ ଫାଟିଯାଉଛି, ମାତ୍ର ଅଗ୍ନି ନିରୋଧକ ମାଟିରେ ନିର୍ମାଣ ପାତ୍ର ଫାଟିବାକୁ ଦେଖିବାକୁ ମିଳିନାହିଁ। ସେହି ଦୃଷ୍ଟିରୁ ନିଆଁରେ ପୋଡ଼ା ଯାଇଥିବା ପାତ୍ର ଆବିଷ୍କାର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଜଳକୁ ଧାରଣ କରିବାରେ ପାଇଁ ଉପୁଜିଥିବା ସମସ୍ୟାର ସମାଧାନ ମାଟି ପାତ୍ର ହିଁ ଦୀର୍ଘଦିନ ପର୍ଯ୍ୟନ୍ତ କରିପାରିଥିଲା। ଏହି ମାଟି ପାତ୍ରର ଆବିଷ୍କାର ଏବଂ ଏଥିରେ ରଖାଯାଇଥିବା ତରଳ ଖାଦ୍ୟ କିପରି ଧୀର ରାସାୟନିକ ପ୍ରତିକ୍ରିୟାରେ ମଦର ରୂପ ନେଉଛି ତାହା ମନୁଷ୍ୟ ଅନୁଧ୍ୟାନ କରିଥିବେ। କିପରି ତରଳ ଖାଦ୍ୟ ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ ମଦର ରୂପ ନେଇଯାଉଛି ସେଇଟାକୁ ମଧ୍ୟ ଅନୁଧ୍ୟାନ କରିଥିବେ। ଏହିପରି ଭାବରେ ସେମାନେ ମଦ୍ୟ ପ୍ରସ୍ତୁତ କରିଥିବେ। ରଙ୍ଗର ବ୍ୟବହାର ଏବଂ ଏହାର ପ୍ରସ୍ତୁତି ପାଇଁ ପ୍ରକ୍ରିୟା ଗୁଡ଼ିକ କ୍ରମଶଃ ମଣିଷ ଶିକ୍ଷା କରିଥିବା ଏବଂ ଏହିପରି ଭାବରେ ପ୍ରସ୍ତର ଯୁଗ ପରେ ରାସାୟନିକ ବିଜ୍ଞାନ ଆରମ୍ଭ ହୋଇଥିବ। ଧୀରେ ଧୀରେ ପ୍ରସ୍ତର ଯୁଗରୁ ରାସାୟନିକ ଯୁଗ ଆରମ୍ଭ ହୋଇଥିବ। ଏବେ ଆମେ ଥାର୍ଡ଼ ପଏଣ୍ଟରେ ପଢ଼ିବା ପୁରାତନ ଜୀବନର ସାମାଜିକ ସ୍ତର। ସେହି ସମୟରେ ସାମାଜିକ ସ୍ତର କିପରି ଥିଲା ସେଇଥିରେ ଆମେ ପଢ଼ିବା ଧର୍ମ ଭାଷା ପରମ୍ପରା ପ୍ରଭୃତି ସାମାଜିକ ସ୍ତର କିପରି ଭାବେ ଅଭିବୃଦ୍ଧ ହୋଇଛି। ପ୍ରଥମେ ଆମେ ପଢ଼ିବା ଭାଷା ବିଷୟରେ। ଭାଷା ହେଉଛି କ'ଣ ନା ଶିକାର ସମୟରେ ଅନ୍ୟ ଖାଦ୍ୟ ସଂଗ୍ରହ ସମୟରେ ଦଳ ଦଳ ହୋଇ ବଣରେ ବୁଲୁଥିବା ବେଳେ ଭାଷାର ଅଭ୍ୟୁଦୟ ସେହି ସମୟରେ ହୋଇଛି। ସେମାନେ ସାଧାରଣ ଭାବେ ଭାଷା ହିସାବରେ ପଶୁ ଶବ୍ଦକୁ ସମସ୍ତ ପଶୁମାନଙ୍କ ପାଇଁ ବ୍ୟବହାର କରୁଥିଲେ। ଗଛ ଶବ୍ଦଟି ସମସ୍ତ ବୃକ୍ଷର ନିମନ୍ତେ ବ୍ୟବହାର କରୁଥିଲେ। ସେମାନେ ଯେକୌଣସି ଚିହ୍ନର ବ୍ୟବହାର କରୁଥିଲେ। ଏହି ଲକ୍ଷଣଟି ମଧ୍ୟ ସଂସ୍କୃତ ଗ୍ରୀକ୍ ପ୍ରଭୃତି ଭାଷାରେ ଦେଖିବାକୁ ମିଳୁଥିଲା। ଧରନ୍ତୁ ରଙ୍ଗ ଶବ୍ଦକୁ ପ୍ରକୃତରେ ନାଲି ହୁଏ, ଏହା ରକ୍ତ ରଙ୍ଗକୁ ବୁଝାଏ। ଏହା ମଧ୍ୟ ହେବ ଯେ ହଳଦିଆ ସବୁଜ ନୀଳକୁ ମଧ୍ୟ ରଙ୍ଗ କାହିଁକି କୁହାଯିବ ନାହିଁ। ସେମାନେ ଏଗୁଡ଼ିକ ବିଭିନ୍ନ ଚିହ୍ନ ରୂପ ବ୍ୟବହାର କରୁଥିଲେ। ତାପରେ ପଢ଼ିବା ଆମେ ସାମାଜିକ ଜୀବନ ଓ ପରମ୍ପରା। ପୁରାତନ ମାନବର ସାମାଜିକ ଜୀବନଶୈଳୀ କେବଳ ଖାଦ୍ୟ ସଂଗ୍ରହ ଉପରେ ଗୁରୁତ୍ୱ ଥିଲା। ସେମାନେ ବଣରେ ଏଣେ ତେଣେ ବୁଲାବୁଲି କଲାବେଳେ ଗଛର ମଞ୍ଜି ଫଳମୂଳକୁ ଇତ୍ୟାଦି ସଂଗ୍ରହ କରୁଥିଲେ। ଏପରିକି ମହୁ ଓ ଛୋଟ ପଶୁ ମଧ୍ୟ ଶିକାର କରୁଥିଲେ। ସେମାନଙ୍କ ଏକ ପ୍ରକାର ସ୍ୱତନ୍ତ୍ର ଖାଦ୍ୟକୁ ଟୋଟେସ୍ ବୋଲି କୁହାଯାଉଥିଲା। ତାପରେ ଆମେ ପଢ଼ିବା ଯାଦୁବିଦ୍ୟା ଓ ଧର୍ମ ଜାତି। ପ୍ରାଚୀନ ମାନବ ପାଇଁ ଖାଦ୍ୟ ସଂଗ୍ରହ ସବୁଠାରୁ କଷ୍ଟକର ବ୍ୟାପାର ଥିଲା। ତେଣୁ ସେମାନେ ବଞ୍ଚି ରହିବା ପାଇଁ ବିଭିନ୍ନ ପ୍ରକାର ଯାଦୁ ମଧ୍ୟ ପ୍ରଦର୍ଶନ କରୁଥିଲେ। ବିଭିନ୍ନ ପ୍ରକାର ନୃତ୍ୟ ପ୍ରାଚୀନ ମୂର୍ତ୍ତି ଏବଂ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରି ନିଜର ଜୀବନ ଅତିବାହିତ କରୁଥିଲେ। ବିପଦ ରକ୍ଷା ପାଇବା ପାଇଁ ସୁନା ଗହଣାକୁ ବ୍ୟବହାର କରୁଥିଲେ। ପ୍ରସ୍ତର ଯୁଗର ଯାଦୁ ମଧ୍ୟ ଉନ୍ନତି ପାଇଁ କେତେକ ଅଂଶ ସାହାଯ୍ୟ କରିଥିଲା। ଗୋଟେ ଚିତ୍ର ଦେଖ, ଶିକାର କରିବା ପୂର୍ବରୁ ଅଷ୍ଟ୍ରେଲିଆର ଆଦି ମାନବ ପଶୁର ଚତୁର୍ଦିଗରେ ନୃତ୍ୟ କରୁଥିବାର ଏକ ଚିତ୍ର। ପ୍ରାଚୀନ ଯୁଗରେ ମନୁଷ୍ୟ ମଧ୍ୟ ଧର୍ମ ମାର୍ଗରେ ଅନୁପ୍ରାଣିତ ହୋଇଥିଲା। ସେ ସମୟରେ ଅନେକ ପ୍ରକାର ପ୍ରାଚୀନ ମୂର୍ତ୍ତି ଦେଖିବାକୁ ମିଳିଛି। ସେମାନେ ନିଜ ଚତୁର୍ପାର୍ଶ୍ୱରେ ଥିବା ପ୍ରାକୃତିକ ପରିବେଶକୁ ଧର୍ମ ଜ୍ଞାନ କରି ଆରାଧନା କରିଥିଲେ। ସେମାନେ ଧର୍ମ ଉପାସନା କଲାବେଳେ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଉଥିଲେ। କୃଷିର ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ଧର୍ମ ପ୍ରତି ଗଭୀର ମନୋନିବେଶ କରୁଥିଲେ। ସେମାନେ ଏହି ଧର୍ମ ଜ୍ଞାନକୁ ଦୈନନ୍ଦିନ ଅଭ୍ୟାସରେ ପରିଣତ କରୁଥିଲେ। ଜାତି ପ୍ରଥା ଭାରତରେ ବହୁ ପ୍ରାଚୀନ କାଳରୁ ସୃଷ୍ଟି ହୋଇଛି। ସେମାନେ ଏହିଭଳି ଜାତି କୋଷରେ କଥିତ ହୋଇଥିଲେ, ଯଥା କୁମ୍ଭୀର ଜାତି, କୁମ୍ଭାର ଜାତି, ଘୋଡ଼ା ଜାତି, ମୟୂର ଜାତି ଇତ୍ୟାଦି, ଏବଂ କୃଷି ଉପରେ ନିର୍ଭର କରୁଥିବା ଲୋକ ଅନ୍ୟ ଜାତିରେ କଥିତ ହେଉଥିଲେ। ଏବେ ଆମେ 4 ପଏଣ୍ଟରେ ପଢ଼ିବା ବିଜ୍ଞାନର ଉତ୍ପତ୍ତି। କିପରି ବିଜ୍ଞାନ ଉତ୍ପତ୍ତି ହୋଇଛି ଆମ୍ଭେ ଦେଖିଲେ ଯେ ପୁରାତନ ମାନବ ବିଜ୍ଞାନ ମାନବ ବିଭିନ୍ନ ଉତ୍ସରୁ ଜ୍ଞାନ ଆହରଣ କରିପାରୁଥିଲା, ଯଥା ପଶୁ ଶିକାରରୁ, ନିଆଁରେ ରୋଷେଇ କରିବାରୁ, ଖାଦ୍ୟ ସଂଗ୍ରହ କରିବାରୁ, କୃଷି କାର୍ଯ୍ୟ କରିବାରୁ ଇତ୍ୟାଦି। ଏଥିରୁ ଶେଷରେ ସେମାନେ ଏକ ସାଧାରଣ ସଂସ୍କୃତି ଓ ଜାତି ଗଢ଼ାଇବାରେ ସକ୍ଷମ ହୋଇପାରିଲେ। ନିଜକୁ ସମାଜରେ ଏକ ସଂସ୍କୃତି ସମ୍ପନ୍ନ ବୋଲି ପ୍ରତିଷ୍ଠା କରାଇପାରିଲେ। ସେ ସମୟରେ ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ଓ ଯାଦୁବିଦ୍ୟା ଦ୍ୱାରା ମଧ୍ୟ ମଣିଷମାନେ ଅଗ୍ରଗତି ହୋଇପାରିଥିଲେ। ସେମାନେ ନିଜକୁ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ କରିପାରିଥିଲେ। ପଦାର୍ଥ ବିଜ୍ଞାନ, ବିଭିନ୍ନ ପ୍ରକାର କୌଶଳ, କାରିଗରୀ ଜ୍ଞାନର ମଧ୍ୟ ପାରଦର୍ଶିତା ହାସଲ ଲାଭ କରିଥିଲେ। ନିଜକୁ ପ୍ରାଚୀନ ମାନବ ହିସାବରେ ବିଜ୍ଞାନରେ ଉନ୍ନତି କରି ଏକ ଉନ୍ନତ ମାନବର ପରିଚୟ ପ୍ରଦାନ କରିଥିଲେ। ପରିମେୟ ଯନ୍ତ୍ର କୌଶଳ, ଅସ୍ତ୍ରଶସ୍ତ୍ର ଉପକରଣ ନିର୍ମାଣ ଓ ବ୍ୟବହାର କରି ମଣିଷ ନିଜ ଇଚ୍ଛା ଅନୁସାରେ ପ୍ରକୃତିକୁ ବଦଳାଇ ପାରିଲା। ଏହା ବସ୍ତୁ ଗତି ଓ ବସ୍ତୁ ଧର୍ମର ଯାନ୍ତ୍ରିକ କୌଶଳ ଭିତ୍ତିକୁ ବାଟ କଢ଼ାଇଲା। ଧନୁତିର ଜାଭେଲିନ୍ କିମ୍ବା ବୁମେରାଙ୍ଗ ବ୍ୟବହାର ସହିତ କେତେକ ଉଦାହରଣ। ପୁନଶ୍ଚ ଉତ୍ତୋଳକ ଗୋଟିଏ ପାର୍ଶ୍ୱକୁ ରୂପ ଦେବା ପାଇଁ ଅନ୍ୟ ଏକ ପାର୍ଶ୍ୱର କି ପ୍ରଭାବ ପଡ଼ିବ ତାହା ମଣିଷ ଜାଣିପାରିଲା। ବିଭିନ୍ନ ବ୍ୟବହାର ପ୍ରଭୃତି କିପରି ପ୍ରଭାବ ପକାଇଛି ତାହା ଅନୁଭବ କରିପାରିଲା। ଏହାଦ୍ୱାରା ବୁଝାମଣା ଓ ଆତ୍ମବିଶ୍ୱାସ ବିକଶିତ ହେଲା। ଅତି କମ୍ରେ ଗୋଟିଏ ପରିବେଶରେ ମାନବ ବୁଝିପାରିଲା କିପରି ସେସବୁ କାର୍ଯ୍ୟ କରୁଛି। ପର୍ଯ୍ୟବେକ୍ଷଣ ବର୍ଣ୍ଣନା,
ପ୍ରକୃତିକୁ ନିୟମିତ ଭାବେ ପର୍ଯ୍ୟବେକ୍ଷଣ କରି ମଣିଷ ଏହାର ଉପକରଣ ଗ୍ରହଣ କରିବାକୁ ଲାଗିଲା। ପୂର୍ବରୁ କୌଣସି ବିଷୟ ନ ବୁଝି ଧୀରେ ଧୀରେ ଅନୁଧ୍ୟାନ କରି ହେ ଜାଣିପାରିଲା। ଉଦାହରଣ ସ୍ୱରୂପ ଋତୁ ଅନୁସାରେ ଉତ୍ପାଦକତା ବୃଦ୍ଧି ପାଇବା ସେମାନେ ଦେଖିଲେ। ପରିବର୍ତ୍ତିତ ଋତୁ ସହ ତାଳକୁ ଦେଇ ବୃକ୍ଷଲତା ଅଭିବୃଦ୍ଧି ଓ ପଶୁମାନଙ୍କର ଗତି ପ୍ରଭାବିତ ହେଲା। ଫଳ ଓ କୋଳି ବା ମଞ୍ଜି ଏକ ନିର୍ଦ୍ଦିଷ୍ଟ ସମୟରେ ତୋଳାଯିବା କଥା ଜଣାପଡ଼ିଲା। ଋତୁ ଅନୁସାରେ ପକ୍ଷୀମାନେ ଦେଶାନ୍ତର ଗମନ, ହରିଣ ଓ ମଇଁଷିଙ୍କର ଗତି ମଧ୍ୟ ଜଣାପଡ଼ିଲା। ଏସବୁ ସେମାନଙ୍କୁ ଖାଦ୍ୟ ପ୍ରସ୍ତୁତି ବା ଖାଦ୍ୟ ସଂଗ୍ରହ କରିବାରେ ସାହାଯ୍ୟ କଲା। ସେସବୁ ସେମାନେ ଦେଖିକି ଅନୁସନ୍ଧାନ ବା ଅନୁସରଣ କଲେ। ଯାନ୍ତ୍ରିକ କୌଶଳ ପରି ବା ମଦ୍ୟ ପ୍ରସ୍ତୁତିରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟର ପରିଣତି କ'ଣ ହେବ ତାହା ସହଜରେ ଜଣାପଡ଼ୁନଥିଲା। ଉଦାହରଣ ସ୍ୱରୂପ ଯଦି ଗୋଟିଏ ପଥର ଫୋପାଡ଼ି ଯାଉଥିଲା, ଜଣେ ନିଶ୍ଚିନ୍ତ ଥିଲା ଯେ ଏହା ତଳକୁ ଫେରିଆସିବ। ଫଳ କିମ୍ବା ପଶୁପକ୍ଷୀମାନଙ୍କୁ ପଥର ଖଣ୍ଡ ଫୋପାଡ଼ିଲେ ସେ ନିଶ୍ଚିନ୍ତ ଥିଲା ଯେ ଏହା ଲକ୍ଷ୍ୟସ୍ଥଳରେ ବାଜିବ। କିନ୍ତୁ ରୋଷେଇ ସମୟରେ ନିର୍ଭର କରୁଥିଲା କି ପ୍ରକାର ଖାଦ୍ୟ ରନ୍ଧାଯିବ, ଏଥିରେ କେତେ ପରିମାଣ ଜଳୀୟ ଅଂଶ ଅଛି, ଏହା ଏବଂ ନିଆଁର ତାତି କେତେ ଅଛି। ମଦ ପ୍ରସ୍ତୁତି କରିବା ମଧ୍ୟ ଅଧିକ ଜଟିଳ ଥିଲା। ତେଣୁ ଏସବୁ ପ୍ରକ୍ରିୟାରେ ଅନେକ ଅନିଶ୍ଚିତତା ଭରି ରହିଥିଲା। ଶ୍ରେଣୀ ବିଭାଗୀକରଣ ପଡ଼ିବା, ଯେଉଁ ଦ୍ରବ୍ୟ ବା ଘଟଣାଗୁଡ଼ିକ ଶ୍ରେଣୀ ବିଭାଗୀକରଣ ହୋଇଥାଏ ସେଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ଥାଏ। ପ୍ରଥମ ଶ୍ରେଣୀ ବିଭାଗ ସଜୀବ, ନିର୍ଜୀବ ଓ କାର୍ଯ୍ୟ ଅନୁସାରେ ହୋଇଥାଏ। ଏଠାରେ କେବେ ବର୍ଣ୍ଣନାତ୍ମକ ଯୁକ୍ତିଯୁକ୍ତତା ମୁଣ୍ଡ ଟେକେ। ଯଦି ଗୋଟିଏ ଶ୍ରେଣୀ ଏକ ନିର୍ଦ୍ଦିଷ୍ଟ ପଥର ବ୍ୟବହାର ପ୍ରଦର୍ଶନ କରେ, ସେହି ଶ୍ରେଣୀରେ ଥିବା ଅନ୍ୟଟି ସେହି ପ୍ରକାର ସେହି ପ୍ରକାର ବ୍ୟବହାର ମଧ୍ୟ ପ୍ରଦର୍ଶନ କରେ। ଏଣୁ ଜ୍ଞାନ ଆହରଣ ଅଭିଜ୍ଞତାର ବିସ୍ତାର ପୁରାତନ ଯୁଗର ଜୀବବିଜ୍ଞାନ ଓ ରାସାୟନିକ ଶାସ୍ତ୍ର ଉପରେ ଗୁରୁତର ପ୍ରଭାବ ପକାଇଥିଲା। ପ୍ରସ୍ତର ଯୁଗର ଶେଷ ଆଡ଼କୁ ପୁରାତନ ମଣିଷ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ଉପଭୋଗ କରୁଥିଲେ, ଯଥା କୁଡ଼ିଆ ଘର, ସିଲେଇ ହୋଇଥିବା ପୋଷାକ, ବ୍ୟାଗ୍, ବାଲ୍ଟି ଇତ୍ୟାଦି। ସେମାନେ ମଧ୍ୟ କେତେକ ବୈଷୟିକ ଯନ୍ତ୍ର ଯଥା ହାର୍ପୁନ୍, ବର୍ଛା, ବୁମେରାଙ୍ଗ, ହୁକ୍ ଆଦି ବ୍ୟବହାର କରୁଥିଲେ। ଏଗୁଡ଼ିକ ଆଜି ମଧ୍ୟ କେତେକ ଅଧିବାସୀ ବା ଆଦିବାସୀ ଏସ୍କିମ, ଆଫ୍ରିକାର ବ୍ରୁସ୍, ଅଷ୍ଟ୍ରେଲିଆର ଆଦିମାନବ, ଭାରତୀୟ ଆଦିବାସୀମାନେ ବ୍ୟବହାର କରୁଥିଲେ। ପୁରାତନ ସମାଜରେ ବିଜ୍ଞାନର ଉତ୍ପତ୍ତି କିପରି ହୋଇଥିଲା ତାହା ଆମେ ସାଧାରଣ ଭାବେ ଠାବ କରିବାକୁ ଚେଷ୍ଟା କଲେ ଆମେ ଦେଖିଲେ ଯେ ଉପକରଣ ନିର୍ମାଣ ଏବଂ ଏହାର ବ୍ୟବହାର ପଦାର୍ଥ ବିଜ୍ଞାନ ଓ ଯାନ୍ତ୍ରିକ କୌଶଳ ଭିତ୍ତି ସ୍ଥାପନ କରିଥିଲା। ନିଆଁର ବ୍ୟବହାର ରାସାୟନିକ ଶାସ୍ତ୍ରରେ ଭିତ୍ତି ରହିଥିଲା। ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ସମ୍ପର୍କିତ ଜ୍ଞାନର ଜୀବବିଜ୍ଞାନ ଭିତ୍ତି ନିହିତ ହୋଇଥିଲା। 5 ପଏଣ୍ଟରେ ଆମେ ପଢ଼ିବା ପ୍ରସ୍ତର ଯୁଗ କିପରି ଭାବେ ଶେଷ ହୋଇଥିଲା। ଆଦିମାନବ ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ ପ୍ରଭୃତି ଉପରେ ପୁରା ମାତ୍ରାରେ ନିର୍ଭରଶୀଳ ହୋଇଥିଲେ। ସେମାନଙ୍କର ସଂଖ୍ୟା ବଢ଼ୁଥିଲେ ମଧ୍ୟ ଖାଦ୍ୟ ଉତ୍ପାଦନ ବୃଦ୍ଧି ହୋଇପାରୁନଥିଲା। ଫଳତଃ ସେମାନେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ ଏବଂ ସେଠାରେ ବସ୍ତୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ମଝିରେ ମଝିରେ ପ୍ରାକୃତିକ ଦୁର୍ବିପାକରେ ମଧ୍ୟ ସେମାନେ ପୁରା ମାତ୍ରାରେ ନିଶ୍ଚିନ୍ନ ହୋଇଯାଉଥିଲେ। ସେତେବେଳେ ଉତ୍ତର ୟୁରୋପରେ ଅତ୍ୟଧିକ ଥଣ୍ଡା ହେତୁ ଖାଦ୍ୟ ସଂଗ୍ରହ ପଶୁ ଶିକାର ସମ୍ପୂର୍ଣ୍ଣ ମାତ୍ରାରେ ବାଧାପ୍ରାପ୍ତ ହୋଇଥିଲା। ତେଣୁ ସେମାନେ ବଞ୍ଚିବା ନିମନ୍ତେ ଅନ୍ୟ ବ୍ୟବସ୍ଥା ଉପରେ ନିର୍ଭର କରୁଥିଲେ, ଅନ୍ୟ ଖାଦ୍ୟର ଉତ୍ପାଦନ ବିଷୟ ଚିନ୍ତା କରୁଥିଲେ। ଏଠାରେ ମଧ୍ୟ କୁହାଯାଇପାରେ ଯେ ଭାରତୀୟ ଉପମହାଦେଶରେ ପାକିସ୍ତାନ କିଛି ମାତ୍ରାରେ ଆଫଗାନିସ୍ତାନ, ୟୁରୋପ ମହାଦେଶର ଅତ୍ୟଧିକ ଥଣ୍ଡା ଅପେକ୍ଷା କିଛି ମାତ୍ରାରେ ସୁବିଧା ଥିଲା। ତେଣୁ ଏଠାରେ ଖାଦ୍ୟ ସଂଗ୍ରହ ପାଇଁ ବିଶେଷ ଅସୁବିଧା ହେଉନଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।